ଆଚ୍ଛା ଭାଇନା ଏ ବାଳ କିଲୋ କେତେ କି ଭାବି ଜାନ 2000 ରୁପିଆ 2000 କାଇଁ ପହରଦିନ ଯିଏ ଆସିଥିଲା ବା 10000 ଦେଇଥିଲା 10000 ଏ ଭାବି ଜାନ କୋଉ ବାଳ ଦେଲ କି ହ୍ୟାଲୋ ନାନି ସେଟା ସୁନାର ବାହୁଟିଟା କିଣିଥିଲି ଲୋ 10000 ରେ ହ୍ୟାଲୋ ବେଙ୍ଗ ହ୍ୟାଲୋ ନାନି ତୁ ଏ ଥୋଡ଼ି ମାକୁ କଥାରେ ବ୍ୟସ୍ତ ରଖ ମୁଁ ଦିନେ କାନଫୁଲ ଚୋରି କରିଦିଏ କହୁଲୁ ନାନି ଯା ମୋ ପାଇଁ ଆଣିବି ଓ ଭାଇନା ତାଙ୍କୁ ତୁମ ଘଣ୍ଟିଟା ବଜେଇକି ଦେଖଉନ ତା କଥା ଛାଡ ମ ଆମ ଘରେ ବହୁତ ସାରା ଭଙ୍ଗା ଲୁହା ଟିଣା ଅଛି ତ ମୁଁ ତାକୁ ଟେକି ପାରିବିନି ଆସ ତମେ ଟିକେ ଟେକି ଦବ ଭାବି ମେରି ସାଇକେଲ କି ଧର ଗଇ ଓ ସେଟା ତମ ସାଇକେଲ କି ଓ ମତେ ଆଗରୁ କହିଲନି ମୁଁ ସେଇଟାକୁ ଭାଙ୍ଗିକି ତମକୁ ବିକିଦେଲି ତୋ ନାଁରେ ମୁଁ ପୋଲିସ କେସ୍ କରିବି କଣ ହେଲା ମୋ ନାଁରେ ପୋଲିସ କେସ୍ କରିବୁ ଅନାନି ଜଗଣି କିଆ ସିଧା ତତେ ରେପ କେସ ହେଇଗଲା ଥାନାରେ ପୁରେଇମି ତୁ ପଳା କାମ ଧନ୍ଦା କିଛି ନାହିଁ ତାଙ୍କ ଏ ତ ଆମ କାମାଇ ପି କଥା ଲୋ ଏ ତ ଆମ କାମାଇ ପି କଥା ଭାଇ ଆମ କାମାଇ ପି କଥା ଲୋ ଏ ତ ଆମ କାମାଇ ପି